ଜୟ ଶ୍ରୀ ଜଗନ୍ନାଥ ଭାଇ ମାନେ। ଆଜି ସର୍ବପ୍ରଥମେ ଗୁରୁଦେବ ଗଣପତି ଏବଂ ଜଗଦମ୍ବାଙ୍କୁ ପ୍ରଣାମ କରି ଆଜି ଆମେ ସେସନ ଷ୍ଟାର୍ଟ କରିବା। ଆଜି ଆମର ସେସନ ରହିବ ନୈଋତ୍ୟ ଦିଗର ଦୋଷ ଏବଂ ତାର ନିରାକରଣର ଉପାୟ ବିଷୟରେ ଆମେ ଛୋଟ ମୋଟ ଡିସ୍କସନ କରିବା। ଆମେ ଅଲରେଡି ତିନିଟା ଦିଗ ସାରି ଦେଇଛେ। ଏଟା ହଉଛି ଚତୁର୍ଥ ଦିଗ। ଅଷ୍ଟ ଦିଗ ଦୋଷ ଏବଂ ତାର ନିରାକରଣର ଉପାୟରେ ଇଏ ଗୋଟେ ଆମର ପ୍ଲେଲିଷ୍ଟ ଏବଂ ସିରିଜ। ଏଇଟା ଆମେ ଗୋଟେ ଗୋଟେ ଚୁମ୍ବକ ଚୁମ୍ବକ ଗୋଟେ ଜିନିଷ ଜାଣିବା ଯେ ଏଇ ଦିଗରେ ଦୋଷ ଥିଲେ ଜେନେରାଲି କଣ ହୁଏ ଏବଂ ଏଇ ଦିଗର ଦୋଷର ସିମ୍ପଟମ୍ସ ବିଷୟରେ ଜାଣିବା କି ଘରକର୍ତ୍ତାଙ୍କୁ ଏଗୁଡାକୁ ଘରେ ରହୁଥିବା ଲୋକ ପ୍ରୋବ୍ଲେମ ଏବଂ ଏହାର କଣ ଆମେ ଗୋଟେ ଘରୋଇ ଉପଚାର କରିପାରିବା। ସେମିତି ତ ବିନା ବାସ୍ତୁବିଦକୁ ଡାକି କୌଣସି ନିଜେ ନିଜେ ମନ, କିନ୍ତୁ ନିଶ୍ଚିତ ଭାବରେ ପୂଜା ପାଠର ଫଳ ରହିଛି, ଦାନ ଧର୍ମର ଫଳ ରହିଛି ଏବଂ ଯୁଗେ ଯୁଗେ ଥିଲା, ଯୁଗେ ଯୁଗେ ରହିବ ବି ମଧ୍ୟ। ତେଣୁ ପୂଜା ପାଠ ସମସ୍ତଙ୍କୁ କରିବା ଦରକାର ଏବଂ ସାତ୍ବିକ ଭାବରେ ଜୀବନ ଅତିବାହିତ କରିବା ଦରକାର। ତେବେ ଚାଲନ୍ତୁ ଆରମ୍ଭ କରିବା ନୈଋତ୍ୟ ଦିଗର ଦୋଷ, ତାର ନିରାକରଣର କଣ କଣ ଆମେ ଷ୍ଟେପ ନେଇପାରିବା। ଭାଇ ନୈଋତ୍ୟ ଦିଗ ହଉଛି ତାର ହଉଛନ୍ତି ତାର ଭାଇ ସେ ଦିଗର ହେଡ। ସେ ଦିଗକୁ ଯଦି ଆମେ ଦେଖିବା ତାହେଲେ ନୈଋତ୍ୟ ଦିଗ ଟା ହଉଛି ତାକୁ କୁହାଯାଏ ସାଉଥ ୱେଷ୍ଟ। ସେ ଦିଗର କିଏ ରହିଲେ ନା ସେ ଦିଗର ରହିଲେ ଆମର ନୈଋତ୍ୟ ଦିଗର ରାହୁ ହଉଛନ୍ତି ଦିଗ ର ଯୋଉ ଗ୍ରହଙ୍କର ହେଡ ହିସାବରେ ରାହୁ ରହିଲେ ଏବଂ ଦିଗପାଳ ହିସାବରେ ନିରୁତି ଅସୁରୁଣୀ ଜଣେ, ସିଏ ଯିଏକି ଗୋଟେ ନେଗେଟିଭ ଏନର୍ଜି, ଆଉ ସିଏ ଅଛନ୍ତି ଦିଗପାଳ ହିସାବରେ। ଭାଇ ଯଦି ଅସୁର ମାନେ କୌଣସି ଜାଗାରେ ରହିବେ, କୌଣସି ଦିଗର ଦିଗପାଳ ହେବେ, ଆସୁରିକ ପ୍ରବୃତ୍ତି ବାଲା ଲୋକ, ଆଉ ରାହୁ ମହାରାଜଙ୍କ ବିଷୟରେ ତ ଆପଣ ମାନଙ୍କୁ ସମସ୍ତଙ୍କୁ ଜଣା କଣ କରିପାରନ୍ତି, କଳିଯୁଗର ରାଜା ବୋଲି ବି ତାଙ୍କୁ କୁହାଯାଏ। ତାର କଣ କଣ ପ୍ରୋବ୍ଲେମ ହେଇପାରିବ? ମୋ ହିସାବରେ ସବୁଠୁ ଡେଞ୍ଜରସ୍ ଏଇଟା ଗୋଟେ, ସାଉଥ ୱେଷ୍ଟ ଗୋଟେ, ସବୁ ଦିଗ ଡେଞ୍ଜରସ୍, ସବୁ ଦିଗକୁ ବାଲାନ୍ସ କରି ଚାଲିବା, କିନ୍ତୁ ଯଦି ମୋଷ୍ଟ ଡେଞ୍ଜରସ୍ ର ଆଖ୍ୟା ଦିଆଯିବ ତାହେଲେ ଏଇ ସାଉଥ ୱେଷ୍ଟ ଡିରେକ୍ସନକୁ ଦିଆଯିବ। ୟା ଉପରେ ଯଦି କୌଣସି ବାସ୍ତୁବିଦ କହିବ ଏଇଟା ଗୋଟେ, ଏବଂ ନର୍ଥ ଇଷ୍ଟ ବି, ନର୍ଥ ଇଷ୍ଟ ବି, ଏ ଦିଟାରେ ଟିକେ ଏପଟ ସେପଟ ହେଲେ କ୍ଷମା ନାହିଁ। ସେ ଲୋକକୁ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡିବ, ଚାहे ସେ ଯେତେ ପୂଜା ପାଠ କରୁ, ଯେତେ ଯନ୍ତ୍ର ସ୍ଥାପନ କରୁ, ଯେତେ ଟ୍ରିଟମେଣ୍ଟ କରୁ, ଭୋଗିବାକୁ ପଡିବ। ନର୍ଥ ଇଷ୍ଟ ଗୋଟେ ହେଲା, ଗୋଟେ ସାଉଥ ୱେଷ୍ଟ ହେଲା, ଯୋଉଟାକୁ ଈଶାନ୍ୟ ଆଉ ନୈଋତ୍ୟ ଦିଗରେ କିଛି ବି ଗଡବଡ ହେଲା, ସେଟା ମେନ୍ ଆକ୍ସିସ, କାରଣ ବାସ୍ତୁ ପୁରୁଷ ଛାଡିକି ମୁଣ୍ଡ କରିଛନ୍ତି, ଗୋଡଟା ତାଙ୍କର ଏପଟକୁ ଅଛି, ସେଥିରେ କିଛି ପ୍ରୋବ୍ଲେମ ହେଲା, ସିଏ ତାର ନିଶ୍ଚିତ ଏଫେକ୍ଟ ସେ ତାର ଦେଖେଇବା କଥା ଦେଖେଇଦବ। ତ ଜେନେରାଲି ନୈଋତ୍ୟ ଦିଗରେ ରହିଲେ କଣ ହୁଏ ନା, ସିଏ ଆଗ ମଣିଷର ମନେଟାରୀ ଇଏ ଉପରେ ଶକ୍ତ ପ୍ରହାର କରିବ, ଅର୍ଥାଭାବ ଲାଗି ରହିବା କଥା ରହିବ, ଅକାରଣରେ ଘରର ଲୋକମାନେ ଭୟଭୀତ ରହିବେ, ମେଣ୍ଟାଲ ଟେନସନ ରହିବ, ଭ୍ରାନ୍ତି ସୃଷ୍ଟି କରିଦେବେ ରାହୁ ମହାରାଜ। ମାନେ ଯଦି ନୈଋତ୍ୟ କୋଣରେ କାହାର ରୋଷେଇ ଘର ଥିବ, ତାହେଲେ ଦେଖିବେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡୁନଥିବ ଏବଂ ସ୍ତ୍ରୀ ଲୋକମାନଙ୍କୁ ହାଇ ଗ୍ୟାସ ର ପ୍ରୋବ୍ଲେମ ହେଇଥିବ ଏବଂ ପେଟ ରିଲେଟେଡ, ଏସିଡିଟି ରିଲେଟେଡ ପ୍ରୋବ୍ଲେମ ଥିବ। ଆଉ ଯଦି କାହାର ନୈଋତ୍ୟ ଦିଗରେ ଗାଧୁଆ ଘର ଅଛି, ତାହେଲେ ତାର ଜୀବନରେ ଏତେ ପ୍ରତିକୂଳ ଷ୍ଟୋରି ଆପଣ ତାଠୁ ଶୁଣିବେ, ଆଉ ତାର ଏତେ ଦୁଃଖ ଶୁଣିବେ ଯେ ଆପଣ ଫ୍ରଷ୍ଟ୍ରେଟେଡ ହେଇଯିବେ। ଆଉ ସେଇଥିପାଇଁ ମୁଁ ୟାଙ୍କୁ କହିଥିଲି, କାହାଙ୍କୁ, ଲକ୍ଷ୍ମୀଧର ବାବୁଙ୍କୁ, କି ଆପଣ ଆପଣଙ୍କ ଘରଟା ଦୟାକରି ଚେଞ୍ଜ କରନ୍ତୁ। ହୁଏତ ଆଜି ପରେ ସେ ଶୁଣିକି ଯଦି କିଛି ଚେଞ୍ଜ କରିବା ପାଇଁ ଭାବିଥିବ, ଭଲ କଥା। ଧନ ହାନି, ଭୟ, ରୋଗ, ଶତ୍ରୁତା, ମାଲି ମକଦ୍ଦମା, କୋର୍ଟ କେସ୍, ଭାଇ କୋର୍ଟ କେସ୍ ଆଉ ଅର୍ଥାଭାବ, ଋଣ, ଶତ୍ରୁ ବୃଦ୍ଧି, ଇଏ ହଉଛନ୍ତି ଭାଇ ଏଇ ଦିଗର କାରକ। ଏଇ ସବୁ ଜିନିଷ ହବା କଥା ହବ। ଆଉ ଏଇଟା ଯେତେ ଫ୍ରିକୁଏଣ୍ଟଲି ହବ, ତମେ ଜାଣିବ ଯେ ସାଉଥ ୱେଷ୍ଟ ଡିରେକ୍ସନ ଭାଇ ପ୍ରୋବ୍ଲେମ ଅଛି। ଏବଂ ଏଇ ଡିରେକ୍ସନ ର ରେଜଲ୍ଟ ଯଦି ଆପଣ ଟିକେ ସାତ୍विକ ଭାବେ ମେଣ୍ଟେନ କରୁନଥିବ, ଘରେ ପୂଜା ପାଠ ଭଲସେ ଚାଲୁନଥିବ, ତାହେଲେ ଏଇ ଡିରେକ୍ସନ ତାର ରେଜଲ୍ଟ ରେ ଡେଥ ହିଁ ଦିଏ, ନହେଲେ ମୃତ ବତ ପୀଡା ଦିଏ ଘରେ ରହୁଥିବା ଲୋକମାନେ। ଆଇଦର ଡେଥ ଦବ, ନହେଲେ ମୃତ ବତ ପୀଡା ଦବ। କାହିଁକି ନା ମାନେ ମୁଁ ରାହୁ ମହାରାଜଙ୍କ ଏଗେନଷ୍ଟରେ କହିବାକୁ ଚାହୁଁନି ଭାଇ, ସିଏ ଗ୍ରହ ଜଗତର ରାଜା। ମୁଁ ନିଜେ ଦେଖିଛି, ମୁଁ ନିଜେ ଅନୁଭବ କରିଛି, ଯଦି ରାହୁ ମହାରାଜ କାହାର କୁଣ୍ଡଳୀରେ କାରକ ଭାବ ହେଇକି ଆସନ୍ତି, କେବଳ କେତୁ ମହାରାଜଙ୍କୁ ଛାଡିଦେଲେ ଅନ୍ୟ ଯେତେ ଗ୍ରହ ଅଛନ୍ତି
ସମସ୍ତଙ୍କୁ ରାହୁ ମହାରାଜ ଏକା ଟ୍ୟାକେଲ କରିବାର ଏବଂ ସାମର୍ଥ୍ୟ ତାକତ ରଖିଛନ୍ତି ଏବଂ କଳିଯୁଗର ରାଜା ବୋଲି କୁହାଯାଏ। ଏବଂ ସିଏ ଭାଇ ଯୋଉଠି ରହିବେ ସେ ଭ୍ରାନ୍ତି ପ୍ରୋବ୍ଲେମ ଆସିବା କଥା ଆସିବ ଏବଂ ସଡନ ଆସିବ, ତମେ ଏକ୍ସପେକ୍ଟ କରିନଥିବ ଆସିବ। ତେଣୁ ସେ ଦିଗଟା ହଉଛି ତାଙ୍କର। ଏବଂ ସିଏ ଶକ୍ତିଶାଳୀ ଛାୟାଗ୍ରହ। ରାହୁ ମହାରାଜ ହଉଛନ୍ତି ଶକ୍ତିଶାଳୀ ଛାୟାଗ୍ରହ, ସବୁବେଳେ ସେ ବକ୍ରି ଚାଲନ୍ତି। ମଣିଷର ଶାନ୍ତି ବୋଲି ଗୋଟେ କିଛି ରହିବନି। ମଣିଷର ଶାନ୍ତି କିଛି ବୋଲି କିଛି ରହିବ ନାହିଁ। ଆଉ ଯଦି ସାଉଥ ୱେଷ୍ଟ ଡିରେକ୍ସନ କାହାର ପାଣିର ଥାଏ ନା, ମାନେ ଅଣ୍ଡରଗ୍ରାଉଣ୍ଡ ୱାଟର ପ୍ରୋବ୍ଲେମ ମାନେ ଲୋକ ରଖିଥାନ୍ତି, ତାହେଲେ ଏଇଟା ଦେହ ଖରାପ କରେ ସେ ଘରର ଲୋକମାନଙ୍କୁ। ତ ଇଏ ଥିଲା ଜେନେରାଲି ସିମ୍ପଟମ୍ସ। ମୁଁ ଅଧିକା ଏକ୍ଜାକ୍ଟ ବେସିକ ମାନେ ଏକ୍ସଟେନସନ ଏକ୍ସଟେନ୍ସିଭଲି ରାହୁ ମହାରାଜଙ୍କ ନେଗେଟିଭିଟି ଡିସ୍କସନ କରିବାକୁ ଚାହୁଁନି, କାରଣ ଭାଇ ମୁଁ ମାନେ ଟୁ ଦ ବେଷ୍ଟ ଏକ୍ସଟେଣ୍ଟ କାହାର ଯଦି ଦେଖିବାର ଅଛି କି ରାହୁ ମହାରାଜଙ୍କ ତାକତ କଣ, କେବେ ତାଙ୍କୁ ଏଗେନଷ୍ଟରେ ଅଧିକା ଡିସ୍କସନ କରିକି ଦେଖ, ତମେ ବୁଝିପାରିବ ଯେ ତମ ନେକ୍ସଟ ମୁଭମେଣ୍ଟ ତମ ସହିତ କଣ ହବାକୁ ଯାଉଛି। ମୁଁ ଏଟା ଅନୁଭବ କରିଛି। ଆଉ ସେଥିପାଇଁ ମୁଁ ମୋ ଇଏଟାକୁ ଇଏ କରିବିନି। ମୁଁ ଖାଲି ହଁ ତା ରିମେଡ୍ ଟା କହୁଛି କି ଯୋଉ ନୈಋତ୍ୟ ଦିଗରେ ଏଇଭଳିଆ ପ୍ରୋବ୍ଲେମ ଥାଏ ଏବଂ ସଡନ ଡେଥ ହଉଥାଏ, ଗୋଟେ ଭଲ ବାସ୍ତୁବିତ କୁ ଡାକିକି ଦେଖେଇବା ଉଚିତ, ଯିଏ ଆକ୍ଚୁଆଲି ବାସ୍ତୁ ଜାଣିଥିବ। ଆଉ ବାସ୍ତୁବିଦ ବି ମାନେ ବି ନୈଋତ୍ୟ କୋଣର ଯଦି ଟ୍ରିଟମେଣ୍ଟ କରନ୍ତି, ସେମାନେ ବି ତାଙ୍କ କର୍ମ ଫଳକୁ ଭୋଗ କରନ୍ତି। କିଛି ମାତ୍ରାରେ କର୍ମ ଅଂଶ କାର୍ମିକ ଇନକ୍ଲିନେସନ ଇମ୍ପାକ୍ଟ ତାଙ୍କ ଉପରେ ବି ଆସେ। ତ ସେଇ ଦିଗର ଦୋଷ ନିବାରଣାର୍ଥେ ଆମେ ମାନେ ସେଇ ଜାଗାରେ ପୂଜା ସ୍ଥଳରେ ରାହୁ ଯନ୍ତ୍ର ସ୍ଥାପନ କରିକି, ମାନେ ସେଇ ଦିଗରେ ଯଦି ପ୍ରୋବ୍ଲେମ ଥିବ ତାହେଲେ ଘରେ ରାହୁ ଯନ୍ତ୍ର ସ୍ଥାପନ କରି ପୂଜା କଲେ ସେ ଇଏ ହୁଏ। ଏବଂ ସବୁଠୁ ଯନ୍ତ୍ର ମନ୍ତ୍ର ଅପେକ୍ଷା ମତେ ଭଲ ଲାଗେ ବୀଜ ମନ୍ତ୍ର ପାଠ। ରାହୁ ବୀଜ ମନ୍ତ୍ର ପାଠ, ରାହୁ ସ୍ତୋତ୍ର ପାଠ କରିକି ତମେ କରାଯାଇ ପାରିବ। ମୁଖ୍ୟ ଦ୍ୱାରରେ ଗଣପତିଙ୍କର ପଟ୍ଟଚିତ୍ର ଲଗା ଯାଇ ପାରିବ। ଇଏ ଥିଲା ତାର ରିମେଡି। କିନ୍ତୁ ଗୋଟେ କଥା ସିଓର, ଏ ରିମେଡି କରିବାକୁ ତମକୁ ମାନେ ତମେ ଭାବି ବି ପାରିବନି ତମେ ରିମେଡି କରିବ। ଯଦି ରାହୁ ମହାରାଜ କାହାର ଖରାପ ଥିବେ, ବାସ୍ତୁ ଦୋଷ ଥିବ, ରାହୁ ମହାରାଜଙ୍କର ଏଫେକ୍ଟ ଥିବ, ସେ ଘରର ଲୋକମାନଙ୍କର ମସ୍ତିଷ୍କ ଏମିତିଆ ଥିବ, ଯଦି ସେମାନେ ଘରେ ଭଲ ଭାବରେ ପୂଜା ପାଠ କରୁନଥିବେ, ନୀତି ନିୟମ ଆଦର୍ଶ ରହୁନଥିବେ, ତାହେଲେ ସେମାନେ ବାସ୍ତୁବିତକୁ ସେମାନେ ବାସ୍ତୁକୁ ତ ସେମାନେ ମାନିବେ ହିଁ ନାହିଁ। ସେ କହିବେ ଯାହା ହଉଛି ହଉ, ଆମର ଭୋଗ ଥିଲା, ଆମେ ଭୋଗିବାର ଥିଲା ଭୋଗିବୁ। ହୁଁ ସେ କହିବା ମୁଁ ଆମ ଘରୁ କିଏ ତନ୍ତ୍ର କରିଦେଇ, ଏଇ ଏମିତିଆ ପ୍ରୋବ୍ଲେମ ହବ, ତାଙ୍କୁ ଫିଲ୍ ହବ ତାଙ୍କ ଘର କିଏ ତନ୍ତ୍ର କରି ସିଏ ଯୋଉଠି ସିଏ ଯିବେ ଗୋଟେ ଭକୁଆ ତାନ୍ତ୍ରିକ ପାଖକୁ ଯିବା କିଛି ଜଣାନ୍ତି, ସେ କହିବ ହଁ ତମେ ନେଇଛି ତମେ ଆଣ 5,000 ଟଙ୍କା ପୂଜା କରିବା। ସେଠୁ କଣ କରିବ, ଗ୍ରହ ଶାନ୍ତିରେ ଗୋଟେ ପାଠ କରିଦବ, ହେଇଗଲା। ହୁଁ ସେତେବେଳେ ତମକୁ ଟିକେ କିଛି ରିଲାକ୍ସେସନ ମିଳିବ। ଆକ୍ଚୁଆଲି ଯଦି ସଡନ ଇଭେଣ୍ଟ ସଡନ ପ୍ରୋବ୍ଲେମ ଆସେ, ତାହେଲେ ତମେ ଜାଣିବ ସାଉଥ ୱେଷ୍ଟ ଡିରେକ୍ସନ ଖରାପ ଅଛି। ହୁଁ ରାଇଟ। ଏଇଟା ହେଲା କ୍ଲିୟର କଟ୍ କଥା। ତେବେ ହୁଁ ଆଜିର ସେସନ ପାଇଁ ଏତିକି। ପୁଣି କିଛି ନୂଆ ସେସନ ସହିତ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।